మాలు మా లక్ష్మీ మా ఏమిటి ఖాళీ భుసి భుసికి మాడియాలు మా ସାଧା କାଗଜରେ ଦସ୍ତଖତ ଯେମିତି ଚାହିଁବି ସେମିତି କରିବି ଏମିତି କରି କରି ଯଦି ଏ ପଞ୍ଚାୟତଟାକୁ ମୁଁ କିଣି ନ ନେଇଛି ତାହେଲେ ମୁଁ କି ପାତ୍ର ଛୁଆଇବି ହେଲେ ମୋ ପୁଅ କୃଷ୍ଣିଆଟା କ'ଣ ମୋତେ କିଛି କରିଦେଉଛି ବାଡ଼ି ପଇସାଟା ଯେତେବେଳେ ପାରେ ସେତେବେଳେ ଆସିକି କହୁଛି ଟଙ୍କା ଟଙ୍କା ଦିଅ ପିତାଶ୍ରୀ ମୁଁ ଗୋଟେ ହିରୋ ହୁଣ୍ଡା କିଣିବି କ'ଣ କିଣିବୁ ହିରୋ ହୁଣ୍ଡା ବୁଝିଲ ପିତାଶ୍ରୀ ଇରାକ ଇରାନ ଯୁଦ୍ଧର ଅବସାନ ପରେ ଆମେରିକାର ନେତୃତ୍ୱରେ ନେଇଥିବା ବହୁ ରାଷ୍ଟ୍ରୀୟ ବାହିନୀ ସହିତ ଇରାକର ଘମାଘଟ ଲଢ଼େଇ ଯୋଗୁଁ ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଥିବାରୁ ମୁଣ୍ଡରୁ ବୁଲେଟ୍ କିଣିବା ନିଶାଟା ଖସେଇ ଦେଇ ହିରୋଣ୍ଡା ପାଖରେ ପହଞ୍ଚି ଯାଇଛି ପିତାଶ୍ରୀ ହେଲେ ଆଜିକାଲିର ଲୋକମାନଙ୍କର ଏମିତି ରୁଚି ହେଲାଣି ଯେ ହେଭି ହେଭି ଗାଡ଼ିକୁ ବାଦ୍ ଦେଇ ହିରୋଣ୍ଡା ଭଳି ଗୋଟାଏ ଫାର୍ଷ୍ଟ କ୍ଲାସ୍ ମୋପେଡ଼୍ ସହିତ ପ୍ରେମଟାକୁ ଜମେଇ ଦେଇଛନ୍ତି କୃଷ୍ଣିଆ ହେଲେ ଗୋଟେ କିନ୍ତୁ ରହିଯାଇଛି ପିତାଶ୍ରୀ କ'ଣ କିନ୍ତୁ ହିରୋ ହୁଣ୍ଡାରେ ଚଢ଼ିବା ପାଇଁ ଆଜିକାଲିର ସ୍ୱାମୀମାନଙ୍କ ସ୍ତ୍ରୀମାନେ ବେଶୀ ସୁପାରିଶ କରୁଥିବା ସ୍ଥଳେ ମୁଁ ନିଜକୁ ନିଜ ଅତି ଦୁଃଖର ସହିତ ଏ ପ୍ରସ୍ତାବଟିକୁ ଆପଣଙ୍କ ସମ୍ମୁଖ ଆଗରେ ଉପସ୍ଥାପନ କରୁଛି ସନ୍ତାନର ଦୁଃଖ ଆଉ ଅଭାବକୁ ଅନୁଭବ କରି ଆପଣ ଯଦି ଏହି ତିଥିରେ ଶୁଭ କାର୍ଯ୍ୟର ସମ୍ପାଦନା ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତେ ତାହେଲେ ଆପଣଙ୍କର ଏ ଚରଣ ଧୂଳି ଦିନ ରାତି ମୁଣ୍ଡରେ ବୋଳି ଇଏ ଅଧମ ସନ୍ତାନ ଧନ୍ୟ ହୁଅନ୍ତା ପିତାଶ୍ରୀ ତା ମାନେ ତତେ ମୁଁ ବାହା କରେଇବି ଆଉ କ'ଣ ଆରେ ତୋ ପଛରେ ମୁଁ ଯେତିକି ଖର୍ଚ୍ଚ କରିଛି ତାକୁ ତ ଉଠେଇ ପାରିନି ପୁଣି ତତେ ବାହା କଲେ ତୋ ସ୍ତ୍ରୀ ଆସିଲେ ସ୍ୱାମୀ ସ୍ତ୍ରୀ ହଳକ ମୋତେ ନାଦି ଦିନା କରିବ ସେ କଥା ହେଇପାରିବନି ରେ ପୁଅ ଯେତିକି ପଇସା ମୁଁ ତୋ ପଛରେ ଖର୍ଚ୍ଚ କରିଛି ତାକୁ ନ ଉଠେଇବା ପର୍ଯ୍ୟନ୍ତ ତତେ ମୁଁ ବାହା ଦେଉନି ରେ କୃଷ୍ଣଚନ୍ଦ୍ର ସେମିତି ଯଦି କରିବେ ତାହେଲେ ବାଧ୍ୟ ହେଇ ମୁଁ ଲଭ୍ ମ୍ୟାରେଜ୍ କରିବି ତୁ ଲଭ୍ ମ୍ୟାରେଜ୍ କରିବୁ ଏତେ ବଡ଼ ଦିମାଗ ହେଇଗଲାଣି ତୋର ମୁଁ ବିଷ ପିଇଦେବିନି ଆଉ ଜର୍ଣ୍ଣାଲିଜିରୁ ପାସ୍ କରିସାରିବା ପରେ ଦିଲ୍ଲୀଠାରୁ ଏ ପର୍ଯ୍ୟନ୍ତ ମୋ ପଛରେ ଖାଲି ଝିଅମାନଙ୍କର ଭିଡ଼ କେବଳ ଆପଣଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ କାହା ସହିତ ଟିକେ ପ୍ରେମ କରିପାରୁନି ସେଇଥିପାଇଁ କହୁଛି ମୋତେ ଗୋଟେ ହିରୋଣ୍ଡା ଗାଡ଼ି କିଣିଦିଅନ୍ତୁ ସେ ମୁଁ ସେଇ ହିରୋଣ୍ଡାକୁ ପ୍ରେମ କରି ଏ ସାମ୍ବାଦିକ ଜୀବନଟା ବିତେଇଦେବି ଇଏ ଯାହା କହୁଛି ସେଇଆ କରିଦେବ ଆରେ ଏମ୍ ଏ ପାସ୍ କରିସାରିଲା ପରେ ମାନେ ଦିଲ୍ଲୀରେ ଯାଇକି ସାମ୍ବାଦିକ ପଡ଼ିବ ବୋଲିକି ମୋର ପୋଳା ପୋଳା ଟଙ୍କା ସାରିଦେଇଛି ଯଦି ବାଡ଼ି ପଇସା ଲପ୍ ମ୍ୟାରେଜ୍ କରେ ମୁଁ ଖର୍ଚ୍ଚ କରିଥିବା ପଇସାକୁ ଉଠେଇବି କେମିତି କ'ଣ ଚିନ୍ତା କରୁଛ ପିତାଶ୍ରୀ ଆରେ ତୁ ମୋର ଗୋଟିଏ ବୋଲିକି ମୋର ଆଗକୁ ଅଛି ନା ପଛକୁ ଅଛି ଯଦି ତୁ କହୁଛୁ ଗୋଟେ ହିରୋ ହୁଣ୍ଡା କିଣିବୁ ବୋଲିକି ହିରୋ ହୁଣ୍ଡା କିଣା ହବ ଆଉ ତ ସାଧୁ ସାଧୁ ପିତାଶ୍ରୀ ତାହେଲେ ଦିଅନ୍ତୁ ଦିଅନ୍ତୁ ସେ ଚେକ୍ଟା ଦିଅନ୍ତୁ ଚେକ୍ ଚେକ୍ କେତେରେ ମାତ୍ର 80,000 ଆଜ୍ଞା କ'ଣ ମୁହଁକୁ ହାଣ୍ଡି ଭଳିଆ କରିଦେଉଛ 80,000 ହଁ ମାତ୍ର 80,000 ଦିଅନ୍ତୁ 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 ଶୀଘ୍ର ଦିଅନ୍ତୁ ଦିଅନ୍ତୁ କ'ଣ ପିତାଶ୍ରୀ କାନ୍ଦୁଛ ନା କ'ଣ ଦିଅନ୍ତୁ ଖୁସି ମନରେ ଦିଅନ୍ତୁ ପିତାଶ୍ରୀ ମାତ୍ର 80,000 80,000 ହଁ ମାତ୍ର ଦିଅନ୍ତୁ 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 80 ହଁ ଥ୍ୟାଙ୍କ ୟୁ ପିତାଶ୍ରୀ ଏଥର ମୁଁ ଚାଲିଲି ହିରୋ ହୁଣ୍ଡା କିଣିବାଟା ମିଛ ମୋ ସାଙ୍ଗ ମୈତ୍ରୀର ବାହାଘର ରାମ ମଉସାଙ୍କ ଝିଅ ଶାନ୍ତି ସହିତ ହଉଛି ତ ଦିଲ୍ଲୀରେ ମୁଁ ମୈତ୍ରୀକୁ କଥା ଦେଇଥିଲି ତୋ ବାହାଘର ପାର୍ଟିଟା ମୁଁ ଦେବି ବୋଲି ସେଇ ଉଦ୍ଦେଶ୍ୟରେ ଏ ଟଙ୍କାଟା ନେଲି ପିତାଶ୍ରୀ ମୋ ଲଭ୍ ମ୍ୟାରେଜ୍ କଥା ମିଛ ପିତାଶ୍ରୀ ହେଲେ ମୋ ସାଙ୍ଗର ବାହାଘର ପାର୍ଟି ପାଇଁ ଇଏ ଟଙ୍କାଟା ମୁଁ ନେଉଛି ଆସୁଛି ପିତାଶ୍ରୀ ଗଲା ମୋ ଲାଇନ୍ କ୍ଲିୟର କରିଦେଇକି 80,000 ନେଇକି ଚାଲିଗଲା ହଉରେ ଠିକ୍ ଅଛି ରେ ପୁଅ ମୁଁ ସମସ୍ତଙ୍କ ଲାଇନ୍ କ୍ଲିୟର କରୁଛି ତୁ ମୋ ଲାଇନ୍କି କ୍ଲିୟର କରିବାକୁ ବସିଛୁ ତୁ କେମିତି ପାର୍ଟି ଦେବୁ ମୁଁ ଦେଖିମି ପାର୍ଟି ଭିତରେ ଯଦି ମୋ ଲାଇନ୍ଟାକୁ ମୁଁ କ୍ଲିୟର ନ କରିଛି ତାହେଲେ ମୁଁ କି ପାତ୍ର ଛୁଆବେ ମା ଲୋ ମା ଲକ୍ଷ୍ମୀ ମା ଏମିତି ଖାଲି ଭୁସି ଭୁସିକି ମାଡ଼ିଆଲୋ ମା
ସାଧା କାଗଜରେ ଦସ୍ତଖତ ଯେମିତି ଚାହିଁବି ସେମିତି କରିବି। ଏମିତି କରି କରି ଯଦି ପଞ୍ଚାୟତଟାକୁ ମୁଁ କିଣି ନ ନେଇଛି ତାହେଲେ ମୁଁ କି ପାତ୍ର ଛୁଆବେ। ହେଲେ ମୋ ପୁଅ କୃଷ୍ଣିଆଟା କ'ଣ ମୋତେ କିଛି କରିଦେଉଛି, ବାଡ଼ି ପଇସାଟା ଯେତେବେଳେ ପାରେ ସେତେବେଳେ ଆସିକି କହୁଛି ଟଙ୍କା ଟଙ୍କା ଦିଅ ପିତାଶ୍ରୀ, ମୁଁ ଗୋଟେ ହିରୋ ହୁଣ୍ଡା କିଣିବି। କ'ଣ କିଣିବୁ? ହିରୋ ହୁଣ୍ଡା, ବୁଝିଲ ପିତାଶ୍ରୀ? ଇରାକ ଇରାନ ଯୁଦ୍ଧର ଅବସାନ ପରେ ଆମେରିକାର ନେତୃତ୍ୱରେ ନେଇଥିବା ବହୁ ରାଷ୍ଟ୍ରୀୟ ବାହିନୀ ସହିତ ଇରାକର ଘମାଘୋଟ ଲଢ଼େଇ ଯୋଗୁଁ ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଥିବାରୁ ମୁଣ୍ଡରୁ ବୁଲେଟ୍ କିଣିବା ନିଶାଟା ଖସେଇ ଦେଇ ହିରୋ ହୁଣ୍ଡା ପାଖରେ ପହଞ୍ଚି ଯାଇଛି ପିତାଶ୍ରୀ। ହେଲେ ଆଜିକାଲିର ଲୋକମାନଙ୍କର ଏମିତି ରୁଚି ହେଲାଣି ଯେ ହେଭି ହେଭି ଗାଡ଼ିକୁ ବାଦ ଦେଇ ହିରୋ ହୁଣ୍ଡା ଭଳି ଗୋଟାଏ ଫାର୍ଷ୍ଟ କ୍ଲାସ୍ ମୋପେଡ୍ ସହିତ ପ୍ରେମଟାକୁ ଜମେଇ ଦେଇଛନ୍ତି କୃଷ୍ଣିଆ। ହେଲେ ଗୋଟେ କିନ୍ତୁ ରହିଯାଇଛି ପିତାଶ୍ରୀ। କ'ଣ କିନ୍ତୁ? ହିରୋ ହୁଣ୍ଡାରେ ଚଢ଼ିବା ପାଇଁ ଆଜିକାଲିର ସ୍ୱାମୀମାନଙ୍କ ସ୍ତ୍ରୀମାନେ ବେଶୀ ସୁପାରିଶ କରୁଥିବା ସ୍ଥଳେ ମୁଁ ନିଜକୁ ନିଜ ଅତି ଦୁଃଖର ସହିତ ଏ ପ୍ରସ୍ତାବଟିକୁ ଆପଣଙ୍କ ସମ୍ମୁଖ ଆଗରେ ଉପସ୍ଥାପନ କରୁଛି। ସନ୍ତାନର ଦୁଃଖ ଆଉ ଅଭାବକୁ ଅନୁଭବ କରି ଆପଣ ଯଦି ଏହି ତିଥିରେ ଶୁଭ କାର୍ଯ୍ୟର ସମ୍ପାଦନା ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତେ ତାହେଲେ ଆପଣଙ୍କର ଏ ଚରଣ ଧୂଳି ଦିନ ରାତି ମୁଣ୍ଡରେ ବୋଳି ଇଏ ଅଧମ ସନ୍ତାନ ଧନ୍ୟ ହୁଅନ୍ତା ପିତାଶ୍ରୀ। ତା ମାନେ ତତେ ମୁଁ ବାହା କରେଇବି? ହଁ, ଆଉ କ'ଣ? ଆରେ ତୋ ପଛରେ ମୁଁ ଯେତିକି ଖର୍ଚ୍ଚ କରିଛି ତାକୁ ତ ଉଠେଇ ପାରିନି, ପୁଣି ତତେ ବା କଲେ ତୋ ସ୍ତ୍ରୀ ଆସିଲେ ସ୍ୱାମୀ ସ୍ତ୍ରୀ ହଳକ ମୋତେ ନାଦିଦିନା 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 କରିବ, ସେ କଥା ହେଇପାରିବନି ରେ ପୁଅ। ଯେତିକି ପଇସା ମୁଁ ତୋ ପଛରେ ଖର୍ଚ୍ଚ କରିଛି ତାକୁ ନ ଉଠେଇବା ପର୍ଯ୍ୟନ୍ତ ତତେ ମୁଁ ବା ଦେଉନି ରେ କୃଷ୍ଣଚନ୍ଦ୍ର। ସେମିତି ଯଦି କରିବେ ତାହେଲେ ବାଧ୍ୟ ହେଇ ମୁଁ ଲଭ୍ ମ୍ୟାରେଜ୍ କରିବି। ତୁ ଲଭ୍ ମ୍ୟାରେଜ୍ କରିବୁ? ଏତେ ବଡ଼ ଦିମାଗ ହେଇଗଲାଣି ତୋର, ମୁଁ ବିଷ ପିଇଦେବିନି। ଆଉ ଜର୍ଣ୍ଣାଲିଜିରୁ ପାସ୍ କରିସାରିବା ପରେ ଦିଲ୍ଲୀଠାରୁ ଏ ପର୍ଯ୍ୟନ୍ତ ମୋ ପଛରେ ଖାଲି ଝିଅମାନଙ୍କର ଭିଡ଼, କେବଳ ଆପଣଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ କାହା ସହିତ ଟିକେ ପ୍ରେମ କରିପାରୁନି। ସେଇଥିପାଇଁ କହୁଛି ମୋତେ ଗୋଟେ ହିରୋ ହୁଣ୍ଡା ଗାଡ଼ି କିଣି ଦିଅନ୍ତୁ, ସେ ମୁଁ ସେଇ ହିରୋ ହୁଣ୍ଡାକୁ ପ୍ରେମ କରି ଇଏ ସାମ୍ବାଦିକ ଜୀବନଟା ବିତେଇ ଦେବି। ଇଏ ଯାହା କହୁଛି ସେଇଆ କରିଦେବ। ଆରେ ଏମ୍ ଏ ପାସ୍ କରିସାରିଲା ପରେ ମାନେ ଦିଲ୍ଲୀରେ ଯାଇକି ସାମ୍ବାଦିକ ପଡ଼ିବ ବୋଲିକି ମୋର ପୋଳା ପୋଳା ଟଙ୍କା ସାରିଦେଇଛି। ଯଦି ବାଡ଼ି ପଇସା ଲପ୍ ମ୍ୟାରେଜ୍ କରେ ମୁଁ ଖର୍ଚ୍ଚ କରିଥିବା ପଇସାକୁ ଉଠେଇବି କେମିତି? କ'ଣ ଚିନ୍ତା କରୁଛ ପିତାଶ୍ରୀ? ଆରେ ତୁ ମୋର ଗୋଟିଏ ବୋଲିକି ମୋର ଆଗକୁ ଅଛି ନା ପଛକୁ ଅଛି? ଯଦି ତୁ କହୁଛୁ ଗୋଟେ ହିରୋ ହୁଣ୍ଡା କିଣିବୁ ବୋଲିକି, ହିରୋ ହୁଣ୍ଡା କିଣା ହବ ଆଉ? ସାଧୁ ସାଧୁ ପିତାଶ୍ରୀ, ତାହେଲେ ଦିଅନ୍ତୁ ଦିଅନ୍ତୁ ସେ ଚେକ୍ଟା ଦିଅନ୍ତୁ। ଚେକ୍ ଚେକ୍ କେତେରେ? ମାତ୍ର 80,000। ଆଜ୍ଞା, କ'ଣ ମୁହଁକୁ ହାଣ୍ଡି ଭଳିଆ କରିଦେଉଛ? 80,000? ହଁ ହଁ, ମାତ୍ର 80,000। ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ଶୀଘ୍ର ଦିଅନ୍ତୁ ଦିଅନ୍ତୁ। କ'ଣ ପିତାଶ୍ରୀ କାନ୍ଦୁଛ ନା କ'ଣ? ଦିଅନ୍ତୁ, ଖୁସି ମନରେ ଦିଅନ୍ତୁ ପିତାଶ୍ରୀ, ମାତ୍ର 80,000। ମାତ୍ର ଦିଅନ୍ତୁ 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 80,80। ହଁ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ପିତାଶ୍ରୀ, ଏଥର ମୁଁ ଚାଲିଲି। ହିରୋ ହୁଣ୍ଡା କିଣିବାଟା ମିଛ, ମୋ ସାଙ୍ଗ ମୈତ୍ରୀର ବାହାଘର, ରାମ ମଉସାଙ୍କ ଝିଅ ଶାନ୍ତି ସହିତ ହଉଛି ତ? ଦିଲ୍ଲୀରେ ମୁଁ ମୈତ୍ରୀକୁ କଥା ଦେଇଥିଲି ତୋ ବାହାଘର ପାର୍ଟିଟା ମୁଁ ଦେବି ବୋଲି, ସେଇ ଉଦ୍ଦେଶ୍ୟରେ ଏ ଟଙ୍କାଟା ନେଲି ପିତାଶ୍ରୀ। ମୋ ଲଭ୍ ମ୍ୟାରେଜ୍ କଥା ମିଛ ପିତାଶ୍ରୀ, ହେଲେ ମୋ ସାଙ୍ଗର ବାହାଘର ପାର୍ଟି ପାଇଁ ଇଏ ଟଙ୍କାଟା ମୁଁ ନେଉଛି। ଆସୁଛି ପିତାଶ୍ରୀ, ବା ଗଲା ଗଲା, ମୋ ଲାଇନ୍ କ୍ଲିୟର କରିଦେଇକି 80,000 ନେଇକି ଚାଲିଗଲା। ହଉ ରେ ହଉ ରେ, ଠିକ୍ ଅଛି ରେ ପୁଅ, ମୁଁ ସମସ୍ତଙ୍କ ଲାଇନ୍ କ୍ଲିୟର କରୁଛି, ତୁ ମୋ ଲାଇନ୍ କି କ୍ଲିୟର କରିବାକୁ ବସିଛୁ, ତୁ କେମିତି ପାର୍ଟି ଦେବୁ ମୁଁ ଦେଖିମି। ପାର୍ଟି ଭିତରେ ଯଦି ମୋ ଲାଇନ୍ଟାକୁ ମୁଁ କ୍ଲିୟର ନ କରିଛି ତାହେଲେ ମୁଁ କି ପାତ୍ର ଛୁଆବେ।